ବିଶ୍ୱ ପାଇଁ ବଡ଼ ବିପଦ। ଜଳିବ ପୃଥିବୀ, ବୁଡ଼ିଯିବ ସହର, ଦେଖାଦେବ ଅନାହାର, ସବୁଆଡ଼େ ରୋଗର ଭୟ, ଧୂଆଁରେ କଲବଲ ହେବ ମଣିଷ, ପାଣି ପାଇଁ ହାହାକାର ପଡ଼ିବ। ଏମିତି ସ୍ଥିତିରେ ବଞ୍ଚିବା ହୋଇପଡ଼ିବ କଷ୍ଟକର। ସତର୍କ ନ ରହିଲେ କେହି ବି ବଞ୍ଚିପାରିବେନି। ବର୍ଷକୁ ବର୍ଷ ପ୍ରାଣ ହରାଇବେ ଲକ୍ଷ ଲକ୍ଷ ଲୋକ। ମାଟି ବଦଳରେ ଭୂପୃଷ୍ଠ ହୋଇପଡ଼ିବ କଙ୍କାଳମୟ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱ ଉପରେ ମାଡ଼ି ଆସୁଛି ଏମିତି ବଡ଼ ବିପଦ। ଜଳବାୟୁରେ ହେଉଥିବା ପରିବର୍ତ୍ତନ ଏବଂ ତାପମାତ୍ରା ବୃଦ୍ଧି ଯୋଗୁଁ ଗ୍ଲୋବାଲ ୱାର୍ମିଂ ବଢ଼ିବାରେ ଲାଗିଛି। ବର୍ଷା ଦିନରେ ଠିକ୍ ଭାବରେ ବର୍ଷା ନ ହେବା, ଶୀତ ଦିନେ ଗରମ ଲାଗିବା କିମ୍ବା ଖରାଦିନେ ପ୍ରବଳ ଗରମ ହେବାକୁ ହିଁ ଗ୍ଲୋବାଲ ୱାର୍ମିଂ କୁହାଯାଏ। ଏ ଗ୍ଲୋବାଲ ୱାର୍ମିଂ ବିଶ୍ୱ ପାଇଁ ଭୟଙ୍କର ବିପଦ ସୃଷ୍ଟି କରୁଛି। ଯଦି ସବୁ ବରଫ ତରଳିବ, ହିମବାହ ହିମାଳୟ ଉପରେ ବା ଅନ୍ୟ ପର୍ବତ ଉପରେ ଯେତେ ପରିମାଣ ଜମିଛି ସେସବୁ ତରଳିବ, ତାହେଲେ ସମୁଦ୍ର ପତ୍ତନ ବୃଦ୍ଧି ପାଇବ ଯଥେଷ୍ଟ, ଯାହାଫଳରେ ଉପକୂଳ ଅଞ୍ଚଳରେ ଯେତେ ଜନବସତି ରହିଛି, ବଡ଼ ବଡ଼ ସହର ରହିଛି, ସେସବୁ ଆସ୍ତେ ଆସ୍ତେ ସମୁଦ୍ରରେ ଲୀନ ହେବାକୁ ଯିବେ ଏବଂ ପ୍ରଭୂତ କ୍ଷତି ହେବ, ଧନ କ୍ଷତି ହେବ, ଜୀବନ କ୍ଷତି ହେବ। ସମଗ୍ର ବିଶ୍ୱ ସ୍ତରରେ ଗୋଟେ ପ୍ରକାର ତାଣ୍ଡବ ଲୀଳା ସୃଷ୍ଟି ହେବ। ଆକୁ ଦୃଷ୍ଟିରେ ରଖି ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ଭାବରେ ଆମେ ଏଡ଼େଇ ପାରିବା, ଏ ହେଉଛି ସମସ୍ତଙ୍କର ଲକ୍ଷ୍ୟ। ମଣିଷର ଗତିବିଧି ଏବଂ କାର୍ଯ୍ୟକଳାପ ହେତୁ ପୃଥିବୀର ତାପମାତ୍ରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ ଜଳବାୟୁ ପରିବର୍ତ୍ତନ ମାନବ ସଭ୍ୟତାର ପ୍ରତ୍ୟେକ ଦିଗ ପାଇଁ ବିପଦ ପାଲଟିଛି। ଯଦି ଏଥିପ୍ରତି ଧ୍ୟାନ ଦିଆ ନଯାଏ କିମ୍ବା କେହି ସତର୍କ ନ ହୁଅନ୍ତି, ତେବେ ଆଗାମୀ ଦିନରେ ତାପମାତ୍ରା ଏତେ ମାତ୍ରାରେ ବୃଦ୍ଧି ପାଇବ ଯେ ମାନବ ଜାତି ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ଜୀବନ ପ୍ରତି ସୃଷ୍ଟି ହୋଇପାରେ ମସ୍ତ ବଡ଼ ବିପଦ। ଏମିତିକି ସାରା ବିଶ୍ୱରେ ମରୁଡ଼ି ପରିସ୍ଥିତି ଦେଖାଦେବ। ସମୁଦ୍ରର ଜଳପତ୍ତନ ବୃଦ୍ଧି ପାଇବା ସହିତ ପ୍ରାକୃତିକ ଦୁର୍ବିପାକ ଘଟିପାରେ। ଫଳରେ ପୃଥିବୀରୁ ଅନେକ ପ୍ରଜାତିର ଜୀବ ଲୋପ ପାଇବାର ଆଶଙ୍କା ଉପୁଜିଛି। ବିଗତ 100 ବର୍ଷ ମଧ୍ୟରେ ପୃଥିବୀର ତାପମାତ୍ରା ପାଖାପାଖି 1 ଡିଗ୍ରୀ ବୃଦ୍ଧି ପାଇସାରିଛି ଏବଂ ବୈଜ୍ଞାନିକମାନଙ୍କର ଯେଉଁ ଆଶଙ୍କା ରହିଛି, ଯଦି ଯେଉଁ ପରିମାଣର ଫସିଲ୍ ଫୁଏଲ୍ ବା ଜୀବାଶ୍ମ ଜାଳେଣୀ ଆମେ ବ୍ୟବହାର କରୁଛେ ଶକ୍ତିର ଉତ୍ସ ହିସାବରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ, ଗ୍ରୀନ୍ ହାଉସ୍ ଗ୍ୟାସ୍ ଏଥିରୁ ଯେଉଁ ନିର୍ଗତ ହେଉଛି ବାୟୁମଣ୍ଡଳକୁ ଏବଂ ତାର ପରିଣାମ ସ୍ୱରୂପ ଯେଉଁ ତାପମାତ୍ରାରେ ବୃଦ୍ଧି ଘଟୁଛି, ବିଶ୍ୱ ତାପନ ହେଉଛି ଏବଂ ଜଳବାୟୁ ପରିବର୍ତ୍ତନ ଘଟୁଛି, ଏସବୁକୁ ଯଦି ଆମେ ନିୟନ୍ତ୍ରଣ ଭିତରକୁ ନ ଆଣିବା, ତାହେଲେ ଏଇ ଶତାବ୍ଦୀ ଶେଷ ବେଳକୁ ହୁଏତ ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଜଳବାୟୁର ଦ୍ରୁତ ପରିବର୍ତ୍ତନ ପାଇଁ ମାନବୀୟ କାର୍ଯ୍ୟକଳାପ ହେଉଛି ମୁଖ୍ୟ କାରଣ। ଘରୋଇ କାର୍ଯ୍ୟ ପାଇଁ କୋଇଲା ବ୍ୟବହାର, କଳକାରଖାନାରୁ ନିର୍ଗତ ଧୂଆଁ ଆଉ ଗ୍ୟାସ୍ ଆଦି କାରଣରୁ ଜଳବାୟୁରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଏମିତି ଜୀବାଶ୍ମ ଇନ୍ଧନ ଜାଳିବା ଦ୍ୱାରା ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ ହେଉଛି, ଯେଉଁଥିରେ ସର୍ବାଧିକ ପରିମାଣର କାର୍ବନ ଡାଇଅକ୍ସାଇଡ୍ ରହିଛି। ବାୟୁମଣ୍ଡଳରେ ଏହି ଗ୍ୟାସ୍ର ପ୍ରଭାବ ଅଧିକ ରହିବା ଯୋଗୁଁ ସୂର୍ଯ୍ୟଙ୍କର ଉତ୍ତାପ ପୃଥିବୀରୁ ବାହାରକୁ ବିକିରଣ ହୋଇପାରୁନାହିଁ। ଏଥିଯୋଗୁଁ ପୃଥିବୀର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ପୃଥିବୀର ତାପମାତ୍ରା ବଢ଼ିବା ସହିତ ଗ୍ଲେସିୟର ବି ତରଳିବାରେ ଲାଗିଛି। ସମୁଦ୍ରର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଏମିତିକି ପୃଥିବୀର କିଛି ଦ୍ୱୀପପୁଞ୍ଜ ପାଣିରେ ବୁଡ଼ିବାକୁ ଲାଗିଲେଣି, ଯାହାର ଉଦାହରଣ ଜାକାର୍ତ୍ତା। ଜଳବାୟୁର ପରିବର୍ତ୍ତନ ଏବଂ ବିଶ୍ୱ ତାପନ ଯୋଗୁଁ ଇଣ୍ଡୋନେସିଆର ରାଜଧାନୀ ଜାକାର୍ତ୍ତା ସମୁଦ୍ର ମଧ୍ୟରେ ଲୀନ ହେବାକୁ ବସିଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ 2050 ସୁଦ୍ଧା ସମୁଦ୍ର ତଟବର୍ତ୍ତୀ ପୃଥିବୀର ଅନେକ ସହର ଜଳପ୍ଲାବନର ଶିକାର ହେବାର ଆଶଙ୍କା ରହିଛି। ସେହିପରି ଆମ ଦେଶ ଭାରତର ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ ଏବଂ ପଶ୍ଚିମବଙ୍ଗ ଭଳି ତଟୀୟ କ୍ଷେତ୍ରଗୁଡ଼ିକ ଜଳପ୍ଲାବନର ଶିକାର ହେବାର ଆଶଙ୍କା ରହିଛି। ସମୁଦ୍ର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ମଧୁର ଜଳ ଦୂଷିତ ହେବ ଏବଂ ସ୍ୱଚ୍ଛ ପିଇବା ପାଣି ମିଳିବାରେ ସଙ୍କଟ ଦେଖାଦେବ। ଊନବିଂଶ ଶତାବ୍ଦୀ ତୁଳନାରେ ପୃଥିବୀର ତାପମାତ୍ରା ପ୍ରାୟ 1.2 ସେଲସିୟସ୍ ବୃଦ୍ଧି ପାଇଛି। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ବା ଡବ୍ଲ୍ୟୁଏମ୍ଓ ରିପୋର୍ଟ ଅନୁଯାୟୀ ତାପମାତ୍ରାରେ ରେକର୍ଡ କରିଛି ବର୍ଷ 2021। ସର୍ବୋଚ୍ଚ ତାପମାତ୍ରା ଥିବା 7ଟି ତାପମାତ୍ରା ବର୍ଷ ତାଲିକାରେ 2021 ବର୍ଷ ଯୋଡ଼ି ହୋଇଯାଇଛି। ଗ୍ଲାସ୍ଗୋ ସମ୍ମିଳନୀ ଯେଉଁ ସ୍କଟଲାଣ୍ଡରେ ହେଇଥିଲା, ସେଥିରେ ମଧ୍ୟ ସମସ୍ତ ଦେଶମାନେ ସେମାନଙ୍କର ଅଙ୍ଗୀକାରବଦ୍ଧତା ପ୍ରକାଶ କରିଥିଲେ। ଲକ୍ଷ୍ୟ ହେଉଛି କେତେ ଆମେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନକୁ ଆସ୍ତେ ଆସ୍ତେ କମ୍ କରିବା, ହ୍ରାସ କରିବା, ଯାହାଫଳରେ କି ଯେତେ ଅଧିକ ପରିମାଣର ବାଷ୍ପ ବାୟୁମଣ୍ଡଳକୁ ନିର୍ଗତ ହେଇଛି, ଆସ୍ତେ ଆସ୍ତେ ସେ ନିୟନ୍ତ୍ରଣ ମଧ୍ୟକୁ ଆସିବ ଏବଂ ପ୍ରଭାବ ଏତେ ଅଧିକ ଗମ୍ଭୀର ଯେମିତି ଆଗାମୀ ଦିନରେ ନ ହୁଏ। ବର୍ତ୍ତମାନ ବିଶ୍ୱ ଚିତ୍ରପଟ ଯଦି ଦେଖିବା, ଦକ୍ଷିଣ ମେରୁ ଆଟଲାଣ୍ଟିକ୍ ଅଞ୍ଚଳରେ ସେଠି ବରଫ ସବୁ ବହୁତ ମାତ୍ରାରେ ତରଳିବା ଆରମ୍ଭ ହେଇଛି। ଅନ୍ୟ ପକ୍ଷରେ ଉତ୍ତର ମେରୁ ପାଖରେ ଆର୍କଟିକ୍ ଓସନ୍ ଅଛି, ସେଠି ଯେଉଁ ଦେଶ ଅଛନ୍ତି, ଗ୍ରୀନଲ୍ୟାଣ୍ଡ ଭଳି ଆଉ ରଷିଆର ସାଇବେରିଆ ଅଞ୍ଚଳ, ମାଟି ତଳେ ଯେଉଁ ପର୍ମାଫ୍ରଷ୍ଟ ରହିଛି, ଯେଉଁଥିରେ ବହୁତ ପରିମାଣର କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ, ମିଥେନ୍ ଇତ୍ୟାଦି ଗ୍ୟାସ୍ ରହିଛି ସଞ୍ଚିତ ହେଇକରି, ତାପମାତ୍ରା ବୃଦ୍ଧି ପାଇଲେ ସେସବୁ ଆଉ ଥରେ ବାୟୁମଣ୍ଡଳକୁ ନିର୍ଗତ ହେଲେ ପୁଣି ଅଧିକରୁ ଅଧିକ ତାପମାତ୍ରା ବୃଦ୍ଧି ଘଟିବ। ଭୂତତ୍ତ୍ୱବିତ୍ଙ୍କ ମତରେ 2030ରୁ 2052 ମସିହା ମଧ୍ୟରେ ବିଶ୍ୱର ତାପମାତ୍ରା ବୃଦ୍ଧି ହେତୁ ପୃଥିବୀର ତାପମାତ୍ରା 1.5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇପାରେ, ଯାହା ବିଗତ 100 ବର୍ଷ ମଧ୍ୟରେ ପୃଥିବୀର ତାପମାତ୍ରା 1 ଡିଗ୍ରୀ ଫାରେନାଇଟ୍ ବୃଦ୍ଧି ପାଇବାର ଆଶଙ୍କା ରହିଛି। ସଂଖ୍ୟା ଦୃଷ୍ଟିରୁ ପୃଥିବୀର ତାପମାତ୍ରାରେ ଏହି ପରିବର୍ତ୍ତନ ବହୁତ ଛୋଟ ହୋଇପାରେ, କିନ୍ତୁ ଏହିଭଳି କୌଣସି ପରିବର୍ତ୍ତନ ମାନବ ଜାତି ଉପରେ ବଡ଼ ପ୍ରଭାବ ପକାଇପାରେ। କୁପୋଷଣ, ମ୍ୟାଲେରିଆ, ଡାଇରିଆ ଆଦି ସମସ୍ୟା ଯୋଗୁଁ ବର୍ଷକୁ ପ୍ରାୟ 2.5 ଲକ୍ଷ ଲୋକ ପ୍ରାଣ ହରାଇବାର ଆଶଙ୍କା ରହିଛି। ଗ୍ଲୋବାଲ କ୍ଲାଇମେଟ୍ ରିସ୍କ ଇଣ୍ଡେକ୍ସ 2018 ଅନୁଯାୟୀ ଭାରତର ଜଳବାୟୁ ପରିବର୍ତ୍ତନ ହେତୁ ଅଧିକ କ୍ଷତିଗ୍ରସ୍ତ ହେଉଥିବା ଦେଶଗୁଡ଼ିକ ତାଲିକାରେ ଭାରତ ରହିଛି। ସେହିଭଳି ଗ୍ଲୋବାଲ ଜଳବାୟୁ କ୍ଲାଇମେଟ୍ ଇଣ୍ଡେକ୍ସ 2016 ଅନୁଯାୟୀ ବିପର୍ଯ୍ୟୟ ପ୍ରବଣ 10ଟି ଦେଶ ମଧ୍ୟରେ ଭାରତ ସ୍ଥାନ ପାଇଛି। ଏତେ ସବୁ ପରେ ବି ବିଶ୍ୱର ପ୍ରମୁଖ ରାଷ୍ଟ୍ରଗୁଡ଼ିକ ଏହାର ସମାଧାନ ବାହାର କରିବା ପାଇଁ କୌଣସି ଆନ୍ତରିକତା ଦେଖାଉନାହାନ୍ତି, ଯାହାକି ଭବିଷ୍ୟତରେ ଜଟିଳ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି। Bureau report, OTV.